ଦିଦଣ୍ଡ କଲେ ଯାହା ବର୍ଣ୍ଣନା ଅନୁସାରେ ତିନି ଦଣ୍ଡ ରାତ୍ର ଶେଷ ହେବାକୁ ଥିବ ଦ୍ୱାର ଫିଟିବା ବିଧି ରହିଛି। ଅର୍ଥାତ୍ ଗୋଟିଏ ଦଣ୍ଡ ହେଉଛି ଚବିଶ ମିନିଟ୍, ତିନି ଦଣ୍ଡ ମାନେ ଏକ ଘଣ୍ଟା ବା ମାସେ। ଆମର ଏଠି ବକ୍ତବ୍ୟ ଦେଉଛନ୍ତି, କିନ୍ତୁ ତାଙ୍କ ବେକରେ ଅଛି ପୁଷ୍ପକ ମାଳି ଏବଂ ଖଣ୍ଡୁଆ, କୁହନ୍ତୁ ପାଦରେ ଅଛି ଚପଲ, ମାନେ ଏଇଟା ସିଂହଦ୍ୱାର ସାମ୍ନାରେ ସେ କେଉଁ ଭଳିଆ ପାଖରେ କେଉଁ କେଉଁ ପ୍ରକାର ଭାବରେ ଭିଡ଼ିଓ ଇଏ କରୁଛନ୍ତି, ୟାଙ୍କର ଡେଜିଗ୍ନେସନ୍ ଆମେ ଏଇ ଯାଏଁ ଜାଣିପାରୁନୁ। ଆମେ ଜଣେ ଜଗନ୍ନାଥଙ୍କ ସେବକ ହିସାବରେ ଏମାନେ ହେଉଛି ମିଡ଼ିଆ ନା ନା ଆପଣ ଯାହା ବି ହେଇଥାନ୍ତୁ ଆପଣ ଖଣ୍ଡୁଆର ଉପଯୋଗ କରୁଛନ୍ତି। ଖଣ୍ଡୁଆର ଉପଯୋଗ ଏମିତି ହେଇନଥାଏ, ଆପଣ ବେକରେ ପୁଷ୍ପକ ମାଳି, ଗୋଡ଼ରେ ଖଣ୍ଡୁଆ ମାନେ ଚପଲ, କାନ୍ଧରେ ଖଣ୍ଡୁଆ, ଏଇଟା କେଉଁ ପ୍ରକାର ଆପଣ ଏଇଠି ନ୍ୟୁଜ୍ ନେଉଛନ୍ତି ଏଇଠୁ? ହଁ, ଆପଣ ଗୀତା ଗୋବିନ୍ଦ ପିନ୍ଧିକିରି ଖଣ୍ଡୁଆ ପିନ୍ଧିକିରି ଏଇ ପ୍ରକାର ଦିଆଯାଏ ବା ଏଇଠି ଆପଣ ଜାଣିପାରୁଛନ୍ତି ଏଇଠି କେମିତି ହୁଏ? ଏଇଠି ଆପଣଙ୍କ ନ୍ୟୁଜ୍ କ'ଣ? ଏଇଟା କ'ଣ? ଏଇଟା ନ୍ୟୁଜ୍ ନା ନା ଆପଣ ନ୍ୟୁଜ୍ କ'ଣ? ଏଇଟା କେଉଁ ମାଧ୍ୟମରେ ଆଣିଛନ୍ତି ଆପଣ? ହଁ, ଆପଣ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଆସିକି ସମସ୍ତେ ଏଠି ସୁଟିଂ ହେଉଛି ଏଠି ନା କ'ଣ ପ୍ରସନ୍ନ ଚାଲିଛି? ଜଗନ୍ନାଥଙ୍କ ଦ୍ୱାର ଫିଟନ ନୀତିଠୁ ଆରମ୍ଭ କରି ଆପଣ ଗୋଟେ ସବୁ ଗାଁ ଇଏ କରିବେ, କିଛି ଜାଣିନାହାନ୍ତି, ଅକ୍ଷର ବିବର୍ଚିତା। ଜଗନ୍ନାଥଙ୍କ ସଂସ୍କୃତିରେ ବିଷୟରେ ଆଗ ଜାଣନ୍ତୁ, ତାପରେ ଆସିକି ସିଂହଦ୍ୱାର ସାମ୍ନାରେ ଇଏ କରିବେ। କିପରି ଭାବରେ ଏଇଭଳିଆ ଆମକୁ ଡକ୍ୟୁମେଣ୍ଟାରି କରୁଛନ୍ତି କି ନ୍ୟୁଜ୍ କରୁଛନ୍ତି କ'ଣ କିଛି ଆଙ୍କର ଜଣାପଡ଼ୁନି। ଆଙ୍କର ମା ସ୍ୱୟଙ୍କ ପାଖରୁ ଆମେ କିଛି ଖବର ନେବା, ସେ ବର୍ତ୍ତମାନ ଏଇନେ ପୁଷ୍ପକ ମାଳି ସବୁ ନେଇକି ଆସିଛନ୍ତି। କ'ଣ ଆଜ୍ଞା ପୁଷ୍ପକ ମାଳିର ମହତ୍ଵ କହିଲେ ଆପଣ ଟିକେ କୁହନ୍ତୁ ନା ଏଠି ଜାଣିନି ନା ଆପଣ ଏଠି ଡକ୍ୟୁମେଣ୍ଟାରି କରୁଛନ୍ତି ଏଠି କହୁନାହାନ୍ତି ଆପଣ ନା? ହଁ, କ'ଣ ଆପଣ ଗୋଡ଼ରେ ଦେଖନ୍ତୁ ଖଣ୍ଡୁଆଟା କହିଲା କ'ଣ ଏମିତି ଥୁଆ ହେଇଯାଇଛି କ୍ୟାମେରା ପାଖରେ ଦେଖନ୍ତୁ ଆପଣ କ'ଣ ଏଇଟା ଜାଣିଛନ୍ତି? ମୋତେ କୁହନ୍ତୁ ନା ଆପଣ, ହଁ ଏଠି କୁହନ୍ତୁ ତମେ ଖଣ୍ଡୁଆ ବିଷୟରେ କ'ଣ ଜାଣିଛ? ଖଣ୍ଡୁଆ ପିନ୍ଧିକି ତମେ ଏମିତି ଜଗନ୍ନାଥଙ୍କର ଏଠି ବାଇଟ୍ ଦେଉଛ, କ'ଣ ତମେ ଏଠି ଜାଣିଛ କୁହ? ଆଉ ସାରେ ସାରେ ଟିକେ କହୁନାହାନ୍ତି ଆପଣ, ଟିକେ କୁହନ୍ତୁ। ଆଉ କହୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଯାହା ପଚାରୁଛି ଆପଣ କାହିଁକି କହିବେନି ନା କ'ଣ ନା ଆପଣ କହୁନାହାନ୍ତି କାହିଁକି? ମନ ଇଚ୍ଛା ଏଇଠି ଗୋଟେ ଚାଲିଛି ପ୍ରଶ୍ନ ଏଇଠି ହଉ ନାଇଁ କି? ଲୋକ ଖାଇବାକୁ ପାଉନାହାନ୍ତି, ଆସିଲେ ଏଠି ପ୍ରଶ୍ନ କରିବାକୁ ଏଠି ଖଣ୍ଡୁଆଟାକୁ କିପରି ଭାବରେ ଧରିକି ହାତରେ ନେଇନି ଚପଲ ପିନ୍ଧିକି ଚାଲିଲେ? ଏ ବାବୁ କ୍ୟାମେରାମ୍ୟାନ୍, ଆପଣ ଏଠି କେଉଁଠୁ ଆସିଥିଲେ କହିଲେ? ଭାଇ ଆପଣ ଆସିଥିଲେ କେଉଁଠୁ ଆସିଥିଲେ କେଉଁଠୁ ଟିକେ କହୁନାହାନ୍ତି ଆପଣଙ୍କ ବିଷୟରେ? ଆପଣ ମୁଁ ଜଗନ୍ନାଥଙ୍କ ସେବକ, ଆମ ଘର ବାଲିସାହି, ମୋ ନାଁ ସୁଜିତ ମୁଦୁଲି। କୁହନ୍ତୁ, କ୍ୟାମେରାମ୍ୟାନ୍ କୋଉଠାରେ କ୍ୟାମେରାମ୍ୟାନ୍? କୁହନ୍ତୁ, ଆପଣ ଆଇ କାର୍ଡ ଦେଖାନ୍ତୁ ନା? ଆପଣ ଆଇ କାର୍ଡ ଟା ଯୋଉ ପକେଇକି ଆସିଛନ୍ତି ସେ ଆଇ କାର୍ଡ ଟା ଦେଖାନ୍ତୁ। ଆଉ ଆପଣଙ୍କ ଖଣ୍ଡ ଖଣ୍ଡ କ୍ୟାମେରା ଆଇ କାର୍ଡ ପକେଇଲେ ଚାରିଆଡେ ବୁଲୁଛନ୍ତି ନା? ନା ଆପଣ ଆଇ କାର୍ଡ ଟା ଦେଖୁନାହାନ୍ତି, କିଛି ଆଇ କାର୍ଡ ନାହିଁ। ଆଉ ଆଇ କାର୍ଡ ଟା ନାହିଁ ନାହିଁ, ଏଇଟା କ'ଣ? ଏଇଟା କ'ଣ ତାହେଲେ ଆଇ କାର୍ଡ ଟା ଦେଖଉନାହାନ୍ତି? ତମେ ଏମିତି ଆସୁଛ ସିଂହଦ୍ୱାର ସାମ୍ନାରେ ସୁଟିଂ କରିବ?